କ୍ରିଏସନ୍ ଆମ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଚ୍ୟାନେଲରେ କହିବି ଯେ ତୁଳସୀ ଗଛରେ ଆମେ କେତେ ଥର ପାଣି ଦେବା। ଚାଲନ୍ତୁ ଆରମ୍ଭ କରିବା। ତାକୁ ପୂଜା କରିବା ସମୟରେ ସକାଳୁ ସ୍ନାନ ସାରି ପ୍ରଥମେ ତୁଳସୀ ଗଛରେ 3 ଥର ତୁଳସୀ ମୂଳରେ ଜଳ ଅର୍ପଣ କରିବେ। ତାପରେ ଚତୁର୍ଥ ଥର ପୁରା ଗଛ ଉପରେ ଜଳ ଅର୍ପଣ କରିବେ। ତାପରେ ତୁଳସୀ ମାଆଙ୍କର ଗଛରେ ଲଗାଇଦେବେ ଚନ୍ଦନ ସିନ୍ଦୁର, ସବୁ ପତ୍ରରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଇଦେବେ। ତାପରେ ଫୁଲ ଅର୍ପଣ କରିବେ। ଫୁଲ ଅର୍ପଣ କଲା ପରେ ଭୋଗ ମଧ୍ୟ ଅର୍ପଣ କରାଯିବ। ଭୋଗ ଅର୍ପଣ କରିକି ତାପରେ ଧୂପ ଦୀପରେ ତୁଳସୀ ମାଆଙ୍କର ଆଳତି କରାଯାଇଥାଏ ଓ ସନ୍ଧ୍ୟା ସମୟରେ ମଧ୍ୟ ତୁଳସୀ ପୂଜା କରାଯାଇଥାଏ। ତୁଳସୀ ମାଆଙ୍କ ପାଖରେ ଘିଅରେ ଦୀପ ଜଳାଯାଇଥାଏ। ତୁଳସୀ ମାଟିକୁ ଯଦି ଛୁଆଙ୍କ ମୁଣ୍ଡରେ ଲଗାଯାଏ ତାହେଲେ ସୁସ୍ଥ ରହିଥାନ୍ତି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ।